ଆମେ ଘୋଷିକା ପାଇଁ ଗୋଟେ ଇଏ ବାର୍ତ୍ତାଳି କରିବା ବଢ଼ିଆ ସେ ଆଜି ରମାଦେବୀ ୟୁନିଭର୍ସିଟିରେ ଅନୁଗୁଳ ସିଏମ୍ଙ୍କର ନୂଆ ଆଧୁନିକ ଯୁଗରେ ଆଧୁନିକ ଶୈଳୀରେ ଯେଉଁ କାର୍ଯ୍ୟକ୍ରମ ହେଇଛି ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ମାନେ ତମମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଅନେକ ଗୁଡ଼ିଏ ଶକ୍ତି ଅଛି ତାହାକୁ କେମିତି ପ୍ରଦର୍ଶିତ କରିପାରିବ ସେଥିପାଇଁ ଯେଉଁ ଏଇ ନାଚ ଗୀତ ସ୍ପୋର୍ଟସ୍ ଏବଂ ସୋସିଆଲ୍ ୱାର୍କ ମଧ୍ୟ ଆୟୋଜନ ଅଛି ଏଣେ ଅଦର କଲଚରାଲ୍ ଆକ୍ଟିଭିଟିଜ୍ ସବୁ ଅଛି ୱାନ୍ ଆଫ୍ଟର ୱାନ୍ ଆଫ୍ଟର ସବୁ ଅଛି ସେ ବାବଦରେ ଆମ ସହିତ ଭାଇସ୍ ଚାନ୍ସେଲର୍ ପ୍ରଫେସର ଡକ୍ଟର ପ୍ରଫେସର ଅପରାଜିତା ଚୌଧୁରୀ ମ୍ୟାଡ଼ାମ୍ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ରେଜିଷ୍ଟର ଶ୍ରୀମତୀ ଶ୍ୟାମଳୀ ମହାପାତ୍ର ମହୋଦୟ ଅଛନ୍ତି ଆମ ସହିତ ପ୍ରଫେସର ଚଣ୍ଡୀ ଚଳ ରଥ ମହୋଦୟ ଆମ ସହିତ ଅଛନ୍ତି ମ୍ୟାଡ଼ାମ୍ ଜ୍ୟୋତିର୍ମୟୀ ଆଚାର୍ଯ୍ୟ ମ୍ୟାଡ଼ାମ୍ ଅଛନ୍ତି ସାନ ଭଉଣୀ ଆମେ ଏକାଠି ସେ କଲେଜ ପଢ଼ିଲୁ ରାଜଧାନୀ କଲେଜ ଆମେ ପଢ଼ୁଥିଲୁ ସେ ପଢ଼ୁଥିଲା ଆମ ସହିତ ମିସେସ୍ ଶ୍ରଦ୍ଧାଞ୍ଜଳି ସାମନ୍ତରାୟ କଲେଜର ସମସ୍ତ ଅଧ୍ୟାପକ ଅଧ୍ୟାପିକା ଆଉ ଆମ କ୍ୟାମ୍ପସ୍ କମିଟିର ଯେଉଁମାନେ ସବୁ ଆମ ଗାର୍ଲସ୍ ଷ୍ଟୁଡେଣ୍ଟ ମାନେ ଯେଉଁ କ୍ୟାମ୍ପସ୍ କମିଟି ଦାୟିତ୍ୱ ନେଇଛନ୍ତି ସମସ୍ତଙ୍କୁ ରୋଜାଠୁ ଆରମ୍ଭ କରି ଆମର ଇପ୍ସିତାଠୁ ଆରମ୍ଭ କରି ଯେଉଁମାନେ ଆଲୁମନି ଯେଉଁମାନେ ଏ କଲେଜର ନାଁ ରଖିଛନ୍ତି ଆଉ ସବୁ ଅଲ୍ ଦ ବିଲଭ୍ଡ ଷ୍ଟୁଡେଣ୍ଟ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଆଉ ଅନାଦର ତମମାନେ ଦେଖିବ ଜଣେ ଆଗରେ ବସିଛନ୍ତି ସି ଇଜ୍ ଫ୍ରମ୍ କମିଂ ଫ୍ରମ୍ ଜର୍ମାନୀ ଜଣେ ଷ୍ଟୁଡେଣ୍ଟ ମାନେ ଆସିଛନ୍ତି ସି ଇଜ୍ ଲୁକିଂ ଆଫ୍ଟର ଆୱାର ପ୍ରୋଗ୍ରାମ୍ ତମ ସାମ୍ନାରେ ବସିଛନ୍ତି ଜର୍ମାନୀ ଜଣେ ଷ୍ଟୁଡେଣ୍ଟ ମଧ୍ୟ ଆସିଛନ୍ତି ମିଲେଟ୍ ଉପରେ ମ୍ୟାଡ଼ାମ୍ ଡାକି ଆଣିଛନ୍ତି ଦେଖା ଆସି ଆମର ରମାଦେବୀ ୟୁନିଭର୍ସିଟିରେ ପିଲାମାନଙ୍କ ଭିତରେ କେମିତି ଇଣ୍ଟରାକ୍ସନ୍ ଦେଖିବା ପାଇଁ ଆସିଛନ୍ତି ସେଥିପାଇଁ ୱେଲକମ୍ ଟୁ ଭୁବନେଶ୍ୱର ରମାଦେବୀ କଲେଜ ଅଫିସର ଆଉ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ପିଲାମାନେ ତମେ ସମସ୍ତେ ଏଇ ଯେଉଁ ପ୍ରୋଗ୍ରାମ ବାବଦରେ ସମସ୍ତେ ଜାଣିଛ କିଛି କିଛି ଅନୁଗୁଳ ସିଏମ୍ କ'ଣ କରିଛନ୍ତି ଯେତେ ଗୁଡ଼ାକ ଓଡ଼ିଶାରେ ଅଛି ଟେକ୍ନିକାଲି କଲେଜ ହଉ ନନ୍ ଟେକ୍ନିକାଲି ହଉ ଯେତେ କଲେଜରେ ସବୁଆଡ଼େ ଏଭଳିଆ ଉତ୍ସବ ଚାଲିଛି ଉତ୍ସବ ଚାଲିଛି ଖାଲି ପିଲାମାନେ ପାଠ ନ ପଢ଼ିକି ଅଦର ଆକ୍ଟିଭିଟିଜରେ କେମିତି ଆମ ଓଡ଼ିଶା ଆଗେଇବ ଯେମିତି ଶ୍ରଦ୍ଧାଞ୍ଜଳି କହୁଥିଲେ ଆମେ ଯୁଗ ଥିଲା 20 ଗୋଲ 30 ଗୋଲ ଖାଇକିରି ମନ ଦୁଃଖରେ ଫେରୁଥିଲେ ଏବେ କିନ୍ତୁ ଆମେ 20-30 ଗୋଲ ଦେଇପାରୁଛେ ଏବେ ଯୁଗ ହେଇଗଲାଣି ଏବେ ହେଲାଣି କ'ଣ ଓଡ଼ିଶା ସ୍ପୋର୍ଟସ୍ ସବ୍ ହେଇଗଲାଣି ମୁଁ ମ୍ୟାଡ଼ାମଙ୍କ ପରମିସନ୍ ନେଇଛି 2-3 ତମକୁ ଖାଲି କହିଦେବି ବଢ଼ିଆ ବଢ଼ିଆ ସବୁ ସ୍ପୋର୍ଟସ୍ ବାବଦରେ ଅନୁଭୂତ ସିଏମ୍ କ'ଣ ରଖିଛନ୍ତି ତମର ଯାହାର ଇଣ୍ଟରେଷ୍ଟ ଅଛି ଏନି ଗେମ୍ ପାଇଁ ଆଟଲିଷ୍ଟ ଭୁବନେଶ୍ୱର ତମମାନେ 3 ବିଗ୍ ଇଣ୍ଡୋର ହଲ୍ ହେଉଛି ଗୋଟେ ଅଲରେଡି ଆମ ମଧ୍ୟମ ମିଡିଲ୍ କନ୍ସଟେନ୍ସର ସରିଗଲାଣି ଇନାଗୁରେସନ୍ 147 କନ୍ସଟେନ୍ସର ହେଉଛି ଫାର୍ଷ୍ଟ ଅଫ୍ ଅଲ୍ ଭୁବନେଶ୍ୱର ଆମ ମଧ୍ୟମରେ ହେଇଯାଇଛି କେଉଁଟା ଲକ୍ଷ୍ମୀସାଗର ସ୍କୁଲ ପାଖରେ ସେଠି ଦେଖିବ ଟେବୁଲ୍ ଟେନିସ୍ର ଟେବୁଲ୍ ଟେନିସ୍ ଚେସ୍ ଯୋଗା ଆଉ ତମର ଏରୋବିକ୍ସ ସବୁ ଗୁଡ଼ାକ ଦେଇଥିଲା ଆଥଲେଟ୍ ଏବେ ଅନେକ ଜିନିଷ ସେଠି ଇଣ୍ଡୋର ବିଗ୍ ଇଣ୍ଡୋର ସେମିତି ଉତ୍ତର କନ୍ସଟେନ୍ସର ଏକାମର କନ୍ସଟେନ୍ସ ତିନିଟା ଜାଗାରେ 3 ଇଣ୍ଡୋର ହଲ୍ ହେଇଗଲାଣି ଏବଂ ଏବେ କନ୍ସଟେନ୍ସ ଭିତରେ ଯେତେ ସ୍କୁଲ ଗୁଡ଼ାକ ଅଛି ବିଗ୍ ସ୍କୁଲ ମୁଁ ମୋ କନ୍ସଟେନ୍ସ ଭିତରେ ଖାଲି କହିଦେବି ଜାଣିବା ଦରକାର ଶହୀଦ ନଗର ଆମର ଏଇଠି ଯେଉଁ ବଏଜ୍ ହାଇସ୍କୁଲ ଅଛି ଶହୀଦ ନଗର ସ୍କୁଲ ଆମନେ ସାମ୍ନେ ଦୁଇଟା ପଡ଼ିଆ ଅଛି 8-9 ବଏଜ୍ ହାଇସ୍କୁଲରେ ଯେଉଁ ପଡ଼ିଆ ଅଛି ଇନ୍ଦିରା ମଇଦାନ ଗୋଟେ ସିଆର୍ପି ଛକରେ ଅଛି ୟୁନିଟ୍ 2 ଯେଉଁ ସ୍କାନ୍ ପଡ଼ିଆ ୟୁନିଟ୍ 2 ଅଛି ୟୁନିଟ୍ 6 ଯେଉଁ ବଏଜ୍ ହାଇସ୍କୁଲର ଯେଉଁ ପଡ଼ିଆ ଅଛି ସବୁ ଗୁଡ଼ାକ ଅପଗ୍ରେଡେସନ୍ ହେଇଯିବ ଏବେ ମନ୍ଥ ଅଫ୍ ବାଏ ଦ ମନ୍ଥ ଅଫ୍ ଡିସେମ୍ବର ସୁଦ୍ଧା ଆମେ 12 ପ୍ରକାର ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ସେଠି ପାଇବା ପାଇଁ ସେ ଫିଲ୍ଡ ଗୁଡ଼ା ସବୁ ରେଡ଼ି ହେଇଯିବ ସବୁ ଓଏମ୍ସିର ସ୍ପନ୍ସରସିପ୍ରେ ସ୍ମାର୍ଟ ସିଟି ଭୁବନେଶ୍ୱର ଯେତେ ଆମର ତାର ଭିତରେ ହକି ଖେଳିପାରିବା ତାର ଭିତରେ ଫୁଟବଲ୍ ଖେଳିପାରିବା ଆମେ ବ୍ୟାଡ଼ମିଣ୍ଟନ୍ ଖେଳିପାରିବା କ୍ରିକେଟ୍ ଖେଳିପାରିବା ଭଲି ଖେଳିପାରିବା ବାସ୍କେଟ୍ ଖେଳିପାରିବା ଏବଂ 12 ଆଇଟମ୍ ହେଉଛି ପ୍ରାୟ ଭୁବନେଶ୍ୱର 18-19 ଜାଗାରେ ଏଗୁଡ଼ା ଆଟଲିଷ୍ଟ ଆମେ ହେଉଛି ଟାଇମିଂ ମର୍ଣ୍ଣିଂରୁ ଅପ୍ ଟୁ 10 AM ଯାଏଁ ଆଉଟସାଇଡ୍ 10 AM 5 PM ପର୍ଯ୍ୟନ୍ତ ସ୍କୁଲ ଆଫ୍ଟର୍ ଦ 5 PM ପୁଣି ପବ୍ଲିକ୍ ଏଇଭଳିଆ ହେଲେ ମଧ୍ୟ ଆମେ ଆକ୍ଟିଭିଟି ସବୁ ଭୁବନେଶ୍ୱରରେ ଏଇଭଳିଆ ଅଛି ପ୍ଲସ୍ ଏବେ ମଧ୍ୟ ଖୋଜା ଚାଲିଛି ପ୍ରତ୍ୟେକ ୱାର୍ଡ଼ରେ ୬ ଏ ଖୋଖୋ କବାଡ଼ି ଏମିତି 6 ଗେମ୍ ପାଇଁ ସବୁ କନ୍ସଟେନ୍ସ ୱାର୍ଡ଼ ଭିତରେ ଖୋଜା 4-4 ଜାଗା ଖୋଜୁଛନ୍ତି ଯିଏ ଡିପାର୍ଟମେଣ୍ଟ ଖୋଜିଲେ ସେଥିମଧ୍ୟ ଆକ୍ଟିଭିଟିଜ୍ ହେବ ଇଏ ହେଉଛି ନବୀନ ପଟ୍ଟନାୟକଙ୍କର ଆମେ ଯେମିତି ବର୍ତ୍ତମାନ ଆମକୁ ମୋର ହ୍ୱାଟ୍ ଆଟ୍ ମାଇ ନଲେଜ୍ ମୁଁ ଯେତେବେଳେ ମେୟର ହେଲି 2008 ମୁଁ 2009 ଯାଇଥିଲି BMCP ଦୁଇଟା ୟୁଏନ୍ ଆଡ଼ ଆଣିବା ପାଇଁ ଜେନେଭା ଯାଇଥିଲି ସେଠି CICT କନଭେନସନ୍ ସେକ୍ଟର ବିଗ୍ ଆଚିଭମେଣ୍ଟ ମୁଁ ଦେଖୁଥିଲି
pura tangga sahara lighting hela, gitar bajila, ekdam semua jekla hela, 2000 chale hati. Setelah ame Bhubaneswar sama upacara kari pernah thale. Odisha kan Bhubaneswar dalem ame samjhan thale kono Jagannath dham, Jagannath das Odisha pe Odisha aye. Kintu ajika dinere kono chhe Odisha hocche sports hub. Pura sara biswa re Google ekala mane samaste Odisha ku januchanti. Aau samaste proud feel korchanti je amo Odisha re gotiye women university ache ta hocche Ramadevi women university. Karena ki usia mah Ramadevi ko naa re amar jan ami ta hocche. Tom mane samaste proud feel korche je ame ei college ro Bodilo aja kalau di pondok mereka kali, bolo, udah bolo kerja di pelu, bolo sports mana pelu bolo, udah nih jadi roja beriya, roja ini pada pola ini mau deh faculty mau deh lek teacher sih mau deh payci, tapi orang kan proud aja sih bolle, ha? Sende, kemarin jekor sih jawab rai le, ame from Ramadevi University, Women University, ame pas out aja Ramadevi, aku deh, kemarin pun, aku deh better ya pun education lepe. Kamara pun ada smart class aja juga, cukup segera college level aja udah asli, 5T sertifikat pergi aja dulu, honorable CN pergi aja dulu, cukup segera, ame digital blackboard ame, dekhiba, pada pergi ba, Oxford re kono pada aja, Harvard re kono pada aja, ame sangsa ujungnya second ram jadi pergi ba, digital, emang classroom udah dekhiba, kete pergi aja, kan amar jadi konsen itu semua school udah aja, tara environment pun dekhiba deh, emang taro, jadi orang proud feel kalau jadi student. Teachers mana modelnya oke, ente daya itu podium re, naiknya mana perlu tuh re. Bila mana modal smart desk atau yang mana bos tuh re, smart classroom, smart laboratory mana, e library, science laboratory, amar washroom mana smart aja, elevation, playground, pura tip top aja bawa. Sebabnya, annual CM amku tiga kotak tengka deh jadi amar Ramadevi University pun, three four rupee amar. Kamanku samadku, hari ke dewasa itu lagi subhatsa abinanda. Kamar jadi samad kamar kolleg je koyle nih, kayak itu loud re subilan jadi joy jemnat koyle vali. Kamaran samad ya, annabal siamnya banyak khusyita kamanen. Subilan joy re. Karena ame kali karo kolleg smart class re padi ba, smart sports ame field use kari ba. Entah Ramadevi Women's University swabu pelaman atmosphere, atau jemaran post project PG. Semarang semesta smart aja be, emang bola bola jangan atlet aja, jangan sports person aja, bareng aja, bola itu education sendiri di mana, ame education sector mana develop kari bareng kari bae, apa nana ini? Aja lah jaman BJP aja nih, semarang semesta itu first of all semarang subhatsa, abinanda, aja jaman BJP aja nih, semarang future mana ame apa aja cesta kari bae, thank you very much, thank you.